ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଫାର୍ଷ୍ଟ ଟାଇମ୍ ମୁଁ ମୋର ବ୍ଲଗିଂ ଭିଡ଼ିଓ ବନେଇବାକୁ ଯାଉଛି ଆଉ ଯେଉଁ ଜାଗାରେ ମୁଁ କାମ କରୁଛି, ସେଇ ଜାଗାରେ ପ୍ରଥମ ଥର ପାଇଁ ବ୍ଲଗିଂ ଭିଡ଼ିଓ ବନାଉଛି। ସେଇ ଜାଗାର ପୁରା ମତଲବ ଜାଗାଟାକୁ ଆଉ ଆପଣଙ୍କୁ ବୁଲେଇକି ଦେଖେଇବି ଆଉ କେମିତି ଲାଗୁଛି, ଆପଣମାନେ ସବୁ କମେଣ୍ଟ କରି ମୋତେ କହିବେ। ମୁଁ ଆଜ୍ଞା ଗୋଟେ ବାଉଁଶ ନର୍ସରୀରେ କାମ କରୁଛି। ଏଠି ମତଲବ ବାଉଁଶ ଚାରା ତିଆରି ହୁଏ ଓ ବିକ୍ରି କରାଯାଏ। ଆମର ଏଠିକା ଯେଉଁ ବାଉଁଶ, ଏସବୁ ତ୍ରିପୁରାର ସିଡ଼ି ଆସେ। ସିଡ଼ି ଆସିକି ଏଠୁ ତାକୁ ଚାରା ପ୍ରସ୍ତୁତ କରିକି ଓଡ଼ିଶା ଏବଂ ଓଡ଼ିଶା ବାହାରକୁ ମଧ୍ୟ ସପ୍ଲାଏ କରାଯାଏ। ଏଠି ପ୍ରାୟ ଦେଖିପାରୁଥିବେ, ବାଉଁଶ ଗୁଡ଼ିକ କେତେ ସୁନ୍ଦର ଭାବରେ ଦେଖାଯାଉଛି। ଏଇଟା ପ୍ରାୟ 2 ଏକର ଜାଗାରେ ଆମର ଏଇ ନର୍ସରୀଟି ତିଆରି ହେଇଛି। ଯଦି ଆପଣମାନଙ୍କ ମଧ୍ୟରୁ କେହି ବାଉଁଶ ଚାଷ କରିବା ପାଇଁ ଚାହାନ୍ତି, ତାହେଲେ ମୋତେ କମେଣ୍ଟରେ ଜଣାଇ ପାରିବେ। ମୁଁ ଆପଣଙ୍କୁ ପୁରା ଇନଫର୍ମେସନ୍ ଦେବି। ଦେଖିପାରୁଥିବେ, ପୁରା ସେ ଲାଷ୍ଟ ପର୍ଯ୍ୟନ୍ତ ଆମର ଏଇ ବାଉଁଶ ବେଡ଼୍ ସବୁ ତିଆରି ହେଇଛି। ପ୍ରତ୍ୟେକ ବେଡ଼୍ରେ ପ୍ରାୟ 3000 ଲେଖାଏଁ ରହିଛି। 1 ଫୁଟରୁ ଆରମ୍ଭ କରି ପ୍ରାୟ 6 ଫୁଟ ପର୍ଯ୍ୟନ୍ତ ବାଉଁଶ ଚାରା ଆମର ଏଠି ଆଭେଲେବୁଲ୍ ଅଛି। ଏଇ ବାଉଁଶ ଚାରାଟିର ନାମ ହେଉଛି ବାମ୍ବୁସା ଟୁଲ୍ଡା। ଏଇଟା ତ୍ରିପୁରାର ଭେରାଇଟି ଇଏ। ଆଉ ଏ ପଛପଟେ ଆପଣମାନେ ଦେଖିପାରୁଥିବେ, ଆମର ଏଇଟା ସବୁ ପ୍ଲାଣ୍ଟେସନ୍ କରାଯାଇଛି। ଏଇ ବାମ୍ବୁସା ଟୁଲ୍ଡା ଟିସ୍ୟୁ କଲଚର୍ର। ଇଏ ପ୍ରାୟ ପାଖାପାଖି 2.5 ବର୍ଷ ହେବ। ପ୍ରାୟ ହାଇଟ୍ ନେଇସାରିଛି 25 ଫୁଟ ଖଣ୍ଡେ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ମୋର ରେଷ୍ଟ ରୁମ୍ ଆଉ ଏଇଟା ମୋର ଷ୍ଟୋର ରୁମ୍। ଏଇଟା ହେଉଛି ମୋର ଇଲେକ୍ଟ୍ରିକ୍ ସାଇକେଲ, ଯେଉଁଟାକି ଚାର୍ଜିଂରେ ଲାଗିଛି। ଆଉ ଏଇଟା ହେଉଛି ଆମର ପାୱାର ଟିଲର, ଯେଉଁଟାକି ଚାଷ ପାଇଁ ବ୍ୟବହାର କରାଯାଉଛି। ଆଉ ଏଠି ଲାଗିଛି କିଛି କଦଳୀ ଗଛ, ଦେଖିପାରୁଥିବେ, ଫଳ ବି ଆସିଛି। ଆଉ ଏଠି ଅଛି ଗୋଟେ ଆମର ଡାଳିମ୍ବ ଗଛ, ଛୋଟ ଗଛ। ଏଠି ଗୋଟେ ଲେମ୍ବୁ ଗଛ ଛୋଟ ସାଇଜର ଅଛି। ଆଉ ଏଠି ଆମର କିଛି ରଖା ହେଇଛି ଲାଲ ଚନ୍ଦନ ଆଉ ସୀତାଫଳ ଗଛ। ଦେଖିପାରୁଥିବେ, ଆମର ଏଇଟା ଛୋଟ ପୋଖରୀ ଟାଇପ୍ର ଖୋଳିକି ୟୁଜ୍ କରାହେଉଛି, ଯେଉଁଟାକି ବାଉଁଶ ଚାରାରେ ପାଣି ଦେବା ପାଇଁ ବ୍ୟବହାର ହେଉଛି। ବୋରୱେଲ୍ ବି ଦୁଇଟା ଅଛି, କିନ୍ତୁ ସେଠି ପାଣି ସେତେ ଦିଏନି, ତେଣୁ ଏଇଟାକୁ ବିଶେଷ କରି ୟୁଜ୍ କରାଯାଏ। ଆଉ ଏଠି ଚାଲିଛି ଆମର ମଟର। ବାସ୍, ଆଜି ପାଇଁ ଏତିକି। ପୁଣି ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ନମସ୍କାର।